ନମସ୍କାର ବହୁ ଚର୍ଚ୍ଚିତ ଗୁଜୁରାଟ ବିଲ୍କେଶ ବାନୋ ଗଣଦୁଷ୍କର୍ମ ମାମଲାରେ ଆତ୍ମସମର୍ପଣ କରିସାରିଛନ୍ତି ସମସ୍ତ ଏଗାର ଅଭିଯୁକ୍ତ ସମସ୍ତେ ପଞ୍ଚମହଲ ଜିଲ୍ଲାର ଗୋଧ୍ରା ଉପକାରାଗାରରେ ଗତକାଲି ଆତ୍ମସମର୍ପଣ କରିଥିବା ମିଳିଛି ସୂଚନା ବିଲକେଶ ବାନୋ ଗଣ ଦୁଷ୍କର୍ମ ମାମଲାର ଏଗାର ଦୋଷୀଙ୍କୁ ଗୁଜରାଟ ସରକାର ମୁକ୍ତ କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ରୁଜୁ ହୋଇଥିଲା ମାମଲା ଏହି ମାମଲାର ଶୁଣାଣି କରି ଦୁଇ ସପ୍ତାହ ଭିତରେ ଆତ୍ମସମର୍ପଣ କରିବାକୁ ସମସ୍ତ ଦୋଷୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ ମାତ୍ର ବିଭିନ୍ନ କାରଣ ଦର୍ଶାଇ ଆତ୍ମସମର୍ପଣ ପାଇଁ ଅଧିକ ସମୟ ମାଗିଥିଲେ ଅଭିଯୁକ୍ତ ଯାହାକୁ ଖାରଜ କରିଦେଇଥିଲେ ସର୍ବୋଚ୍ଚ ଅଦାଲତ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜେଡିର ପରିବାର ସମ୍ପର୍କ ଯାତ୍ରା ଜାନୁଆରୀ ତେଇଶ ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀଠାରୁ ମାର୍ଚ୍ଚ ପାଞ୍ଚ ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯାଏଁ ଚାଲିବ ବିଜେଡ଼ିର ପରିବାର ସମ୍ପର୍କ ଯାତ୍ରା ପ୍ରତି ଘରକୁ ଯିବେ ଦଳର ନେତା ଓ କର୍ମୀ ପ୍ରତି ପରିବାର ସହ ଯୋଡ଼ିବେ ସମ୍ପର୍କ ରାଜ୍ୟ ସରକାରଙ୍କ ସଫଳତା ନେଇ କରାଇବେ ଅବଗତ ଲୋକଙ୍କ ଭଲମନ୍ଦ ବୁଝି କରିବେ ସହଯୋଗ ଫେବୃୟାରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ ଏହା ପୂର୍ବରୁ ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ବିଜେଡ଼ି

सबुवर्गार सुझो मिल तेइस तारिख आरम्भ हुन्छ जयन्ती विजु पट्टनायक जयन्ती मर्च पाँच जाँदै जानुवरी तेइस नेताजी जयन्तीहरू विजु जयन्ती जाँजाक इलस्ट्रेसन आम जन्मित जातीय जीवन र महाजातीय जीवन छुइँदै स्वाधीनता संग्राम अंशग्रहण गरि अवधि अवधिभित्र जो दल र पर सम्पर्क हौ घरे घर जो कार्यक्रम पहचवार हो लिफलेटिङ कम्बा आमर स्टिकरिङ कि अन्य कार्यक्रम गरेर हो बैठक हौ सभासमिति हौ विशेषकरी जो सम्पर्क क्याम्पेन मोड रे जनवरी जानु रु मार्च पाँच जाँ फोकस्ड वे ଆମର ଯାହା ଯାହା କରାଯାଉଛି ତାକୁ ଲୋକଙ୍କ ପାଖକୁ ଆଜି ମୋଲା ପ୍ରଥମେ ପବିତ୍ର ସରୋଜ ନଦୀରେ ସ୍ନାନ ତର୍ପଣ ପରେ ପୂର୍ବ ଦିଗରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପରେ ଆରମ୍ଭ ହୋଇଥିଲା ପ୍ରାଣ ପ୍ରତିଷ୍ଠା ରୀତିନୀତି ମୁଖ୍ୟ ଯଜମାନ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଦେଶ ତଥା ବିଦେଶର ବହୁ ବଡ଼ ବଡ଼ ବ୍ୟକ୍ତିତ୍ୱ କଂଗ୍ରେସର ଭାରତଜୋଡ଼ ନ୍ୟାୟଯାତ୍ରାକୁ ବିରୋଧ ଆସାମର ନୂଆଗାଓଁ ଅଞ୍ଚଳରେ କିଛି ଲୋକେ ପୋଷ୍ଟର ଓ ବ୍ୟାନର ଧରି ବିରୋଧ ପ୍ରଦର୍ଶନ କରିବା ସହ ଦେଇଛନ୍ତି ଗୋବ୍ୟାକ୍ ନାରା ଆଜି ନୂଆଗାଓଁରେ ରାହୁଲ ଏକ ରାଲିକୁ ସମ୍ବୋଧିତ କରି କହିଥିଲେ ଯେ ଆସାମରେ ବିଜେପିର କର୍ମୀ ଭାରତଜୋଡ଼ ନ୍ୟାୟଯାତ୍ରାରେ ସାମିଲ ହୋଇଥିବା ସଦସ୍ୟଙ୍କୁ କରିଛନ୍ତି ଆକ୍ରମଣ ଭାରତଜୋଡ଼ ନ୍ୟାୟଯାତ୍ରାକୁ ରୋକିବା ପାଇଁ ବିଜେପି ପ୍ରୟାସ ଜାରି ରଖିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ ଅନ୍ୟପଟେ ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ବିରୋଧ କରିବ କଂଗ୍ରେସ ରାହୁଲ ଗାନ୍ଧିଙ୍କ ନ୍ୟାୟଯାତ୍ରାକୁ ଭଣ୍ଡୁର କରିବାକୁ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛି ବିଜେପି ଏହାର ପ୍ରତିବାଦରେ ବିଜେପିର କୌଣସି ନେତାଙ୍କୁ କଂଗ୍ରେସ ଓଡ଼ିଶାରେ ପୂରାଇ ଦେବ ନାହିଁ ବୋଲି କହିଛନ୍ତି ଦଳର ବିଧାୟକ ସୁରେଶ ରାଉତରାୟ ରାହୁଲ ଗାନ୍ଧିଙ୍କ ବିରୋଧରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇ ସୁର କହିଛନ୍ତି ଯେ ରାହୁଲ ଓ ନେହେରୁଙ୍କ ପରିବାର ପ୍ରତି ହିମନ୍ତ ଶର୍ମା ଦେଇଥିବା ମନ୍ତବ୍ୟ ଲଜ୍ଜାଜନକ ହିମନ୍ତ ଶର୍ମା ଓଡ଼ିଶାକୁ ଆସିଲେ ଆମେ ତାଙ୍କୁ କଡ଼ା ଜବାବ ଦେବୁ ହିମନ୍ତ ଶର୍ମା ପୂର୍ବରୁ କଂଗ୍ରେସରେ ଥିଲେ ତେଣୁ ରାହୁଲ ଗାନ୍ଧିଙ୍କୁ ଏମିତି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ସୁର ଚାଇନାର ପାର୍ବତ୍ୟ ଅଞ୍ଚଳ ୟୁନାନରେ ଭୟଙ୍କର ଭୂସ୍କଳନ ଯୋଗୁଁ ଦୁଇ ଜଣଙ୍କର ମୃତଦେହ ଉଠା ଆଗକୁ ବଢିପାରେ ମୃତକଙ୍କ ସଂଖ୍ୟା ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ମାଟିତଳୁ ପାଞ୍ଚଶହ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମାଟିତଳେ ପୋତି ହୋଇ ରହିଛନ୍ତି ଆହୁରି ସତଚାଳିଶରୁ ଅଧିକ ଲୋକ ଭୂସ୍କଳନରେ ନଷ୍ଟ ହୋଇଯାଇଛି ଅନେକ ଘର ପ୍ରଭାବିତ ଅଞ୍ଚଳରୁ ବହୁ ସଂଖ୍ୟକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ପାଞ୍ଚଟିକିଆ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜ ନାମ ପ୍ରତ୍ୟାହାର କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି ବିସିସିଆଇ ଏ ନେଇ ବିରାଟ କୋହଲି ମଧ୍ୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ଓ ମ୍ୟାନେଜମେଣ୍ଟ ସମେତ ଚୟନ କମିଟି ସହ କରିଛନ୍ତି ଆଲୋଚନା ସେ କହିଛନ୍ତି ଯେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ତାଙ୍କ ପାଇଁ ସର୍ବୋଚ୍ଚ କାର୍ଯ୍ୟ ହେଲେ କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଖେଳିପାରିବେ ନାହିଁ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଓଡ଼ିଶା ଓଡ଼ିଶାର ବିଭିନ୍ନ ସ୍ଥାନରେ କୋହଲା ପାଗକୁ ହୋଇଛି ଝିପିଝିପି ବର୍ଷା ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ ଯାଜପୁର ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟ ପ୍ରଭାବରେ ଲାଗି ରହିଛି ବର୍ଷା ଗୁରୁଜା ବଳୟର ସକ୍ରିୟତା ଆଗାମୀ ପଚିଶ ତାରିଖ ଯାଏ ରହୁଥିବାରୁ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ ବର୍ଷାର ପ୍ରଭାବ ଛବିଶରୁ ପାଗରେ ପରିବର୍ତ୍ତନ ହେବାର ରହିଛି ସମ୍ଭାବନା